ଆରେ ଯେ ଭାଇ। ହଁ। ଆରେ, ଏଇଠି କ'ଣ ବସୁଛ ତମେ? ଏଇଠି କ'ଣ ବସୁଛ? ମୁଁ ମୋର ଯିବାର ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି। ମୁଁ ନାଇଁ, ତମକୁ ଖୋଜୁଛି ମୁଣ୍ଡିଆ ମାରିକି ଶୁଣ, ଯିବି ବୋଲି। ତମେ ବିକି। ଏଇଠି କ'ଣ ବସିଛ? ବିକି, ମନ ଭାରି ଦୁଃଖ ଏଥିପାଇଁ, ତୁ ଚାଲିଯିବୁ କାଲି ବାଙ୍ଗାଲୋର। ହଁ ତ, ମୋର ଚାକିରି ଲାଗିଗଲା, ମୁଁ ବାଙ୍ଗାଲୋର ଯିବିନି କ'ଣ? ଏଇଠି ରହିବି ତମ ସାଙ୍ଗରେ ଗାଁରେ? ନାଇଁ ନାଇଁ, ଶୁଣ, ତୁ ପଳେଇବୁ ସିନା, ଏଇ ଯୋଉ ଚାଷ ପାଇଁ ଏହା ଯୋଉ ଆମେ ପକେଇଛୁ ଚାଷ ଜମିରେ, ଚାଷ କରିବୁ କି? ମୁଁ ଏକୁଟିଆ ଲୋକ କରିବି ନା ନାଇଁ? ଆରେ, ଏକୁଟିଆ ଲୋକ କ'ଣ? ମୁଁ ସେ ମାଟି ଫାଟି କାମ କରିବି, ମୁଁ ଅଫିସରେ ଯାଇକି ସୁଟ୍ ବୁଟ୍ ପିନ୍ଧିକି ମୁଁ ବାବୁ ହେଇକି ଚାକିରି କରିବି। ନାଇଁ, ଶୁଣୁ, ମୁଁ ଗୋଟେ କଥା କହିବି। ହୁଁ। ଏଇ ଯୋଉ ଚାଉଳର ଯୋଉ ବାସନା, ହୁଁ। ତୁ ଯେତେବେଳେ ଆସୁଛୁ, ଚାଉଳ 5 କିଲୋ, 50 କିଲୋ ବସ୍ତା ବନେଇକି ଟ୍ରେନରେ ନେଇ ପଳଉଛୁ। ତ ବର୍ତ୍ତମାନ ତୁ ସେଇଟାକୁ ଚିନ୍ତା କରୁନୁ, ଏଇ ଚାଉଳ ହେଇଛି ବୋଲି ତୁ ଖାଇବାକୁ ନେଇକି ଯାଉଛୁ। ହଁ, ଆରେ, ପଇସା ଥିଲେ ଚାଉଳ କିଣିକି ଖାଇବି। ନା, ଆମ ମାଟି ଯଦି ସୁରକ୍ଷିତ ଥିବ, ଆମ ଚାଷ ଜମି ଯଦି ସୁରକ୍ଷିତ ଥିବ, ତାହେଲେ ଆମେ ସବୁଦିନ ପାଇଁ ଚାଉଳ ଖାଇବା। ଆମ ପିଲା ସଂସାର ସମେତ ଏଇଥିରୁ। ଦେଖ, ବଡ଼ ବଡ଼ ଦେଶରେ ଏଗ୍ରିକଲଚରକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି। ଏହା ଯଦି କେତେ ପଇସା ମିଳିବ କି ମୁଁ ମୋ ଜୀବନଟା ଏଇଠି ନଷ୍ଟ କରିବି ଭାଇ? ଦେଖ, ଶୁଣ, ସେଇ ବେଙ୍ଗଲୋରରୁ ରମେଶ ପୁଅ ଆସିକି, ସେଇ ରମେଶ ପୁଅ ବାଙ୍ଗାଲୋର ଛାଡ଼ିଦେଲା। ରମେଶ ପୁଅ ଆସିକି ଏବେ ଗୋଲାପ ଚାଷ କରୁଛି ନା ନାଇଁ? ହଁ। ତୁ କ'ଣ ସେତିକି ସେଠୁ ଜ୍ଞାନ ନେଇକି ଆସିପାରିବୁନି? ଆରେ, ମୋ ତୁ ପାଖରେ ଖାଲି ଏତେ ଗଲେ ହବ? ଏତେ ଧନ କାହିଁ? ମୁଁ ଏକର ଏକର ଜାଗା କିଣିକି କ'ଣ ଚାଷ ଆମର କରିପାରିବି? ଯେତିକି ଅଛି ଜମି, ସେତିକି କଲେ ଆମ ପେଟ ନେଇ ଖାଇବାକୁ। ଆଉ ପେଟ ନେଇ ଖାଇଲେ ଆଉ ମୁଁ ଏସ୍ କେମିତି କରିବି? ମୁଁ ବଡ ବଡ ଗାଡି କେମିତି ଚଢିବି? ଏସ କରିବୁ ଏଇଥିରେ ପରା। ଲୋକ ମର୍ସିଡିଜ ଚଲଉଛି, ସେ ଗୋପାଳ ନନା ପୁଅ କ'ଣ ଚଲଉଛି? ମର୍ସିଡିଜ ଚଲଉଛି। ସେ ଏଇଥିରୁ ସେଇ ଚାଷ କରି ତ ଚଲଉଛି। ନାଇଁ ଭାଇ, ଏ ଛୋଟିଆ କାମ ମୁଁ କରିବିନି ଆରେ ଭାଇ, ବୁଝିଲ? ବାବା, ମୋ ଦେଖ। ଟ୍ରେନ୍ ଟାଇମ୍ ହେଲାଣି ଭାଇ। ଶୁଣୁ, ଶୁଣ, ମନ ମନ ମୋ ଟିକଟ ସେଇଥିପାଇଁକା ଦୁଃଖ ଏକରେ, ଦୁଇରେ ହଉଛି ତୁ ଜାଣିବା ଦରକାର, ଏଇ ଆଜିକାଲି ଘାସ ଚାଷରେ ବହୁତ ଧନ କମଉଛନ୍ତି। ସେ ରଞ୍ଜନ ପୁଅ କ'ଣ ଘାସ ଚାଷ କରି ମୁଁ କମେଇ ଭାଇ, ସେ ମାଟି ଭାଇ କାମ କରିପାରିବିନି ଭାଇ। ମୁଁ ସେ ମାଟି କାମ କରିପାରିବିନି ଭାଇ। ଯାଉଛୁ ଯା, ବୁଝିପାରିଲ? ଭଲରେ ଯା। କିନ୍ତୁ ମୁଁ ମୋ ବଡ଼ ଭାଇ ହିସାବରେ କହିବି, ହୁଁ। ତୁ ଗାଁକୁ ଯାଉଛୁ ଯା, ଯୁଆଡ଼େ ଯାଉଛୁ ଯା, ମୋ ଜୀବନ ତ ଏଇ ମାଟି ଆଉ। ହଁ ଭାଇ, ତମେ ଏଇଠି ଥାଅ ହେଲା। ଭଗବାନ କରନ୍ତୁ ଭଲରେ ଯା, ଭଲରେ ଫେର, ମୋର ଆଶା। ତା ମାନେ ନୁହେଁ ଯେ ଏଇଆ। ଠିକ ଅଛି ଭାଇ, ଯା। ରହିଲି। ପ୍ରଭୁ ଜଗନ୍ନାଥ ତାକୁ ଟିକେ ସଦ୍ବୁଦ୍ଧି ଦିଅ, ପୁଣି କେମିତି ଫେରିକି ଜଲ୍ଦି ଆସୁ ପ୍ରଭୁ। ଆରେ ଏ ଭାଇ, ମହାପ୍ରଭୁ। ମୁଁ ଫେରିକି କାହିଁ ଆସିବି? ମୁଁ ସେଇଠି ଚାକିରି କରି ବଡ ବାବୁ ତୁ ବାବା ହେବି। ଗଲୁ ଯା, ମାକୁ ମୁଁ ଚଳେଇବି, ତୁ ଯା। କଣ କହିଲ? ମାଙ୍କୁ ମୁଁ ଚଳେଇବି। ମାକୁ ତମେ ଚଳେଇବ? ହଁ। ମା ଯିଏ ଆମକୁ ଆରେ ଜନ୍ମ ଦେଇଛି, ତାକୁ ତମେ ଚଳେଇବା କଥା କହୁଛ? ମୁଁ ଚଳେଇବି କଣ ମାନେ, ମୁଁ ସବୁ ବୁଝା ସୁଝା ମୁଁ କରିବି ଆଉ ତୁ ତ ପଳେଇବୁ। ନାଇଁ, ମୁଁ ମାକୁ ନେଇକି ପଳେଇବି। ନାଇଁ ନାଇଁ, ମାକୁ ପଚାର, ମା ଯିବନି ଜମା। ମା କହିଲା ପରେ ମୁଁ ମୋ ପୁଅକୁ ଛାଡ଼ି କୁଆଡ଼େ ଯିବି? କଣ, ମୁଁ ତା ପୁଅ ନୁହେଁ? ତୁ ତା ପୁଅ, କିନ୍ତୁ ବାଙ୍ଗାଲୋର ତୋ ପୁଅ, ସେଠି ଆଉ ଗୋଟେ ମା କରିବୁ ଶ୍ୱଶୁର ଘର। କଣ କହୁଛ, ମୁଁ କିଛି ବୁଝିପାରୁନି। ଭାଇ। ତୁ ବାହାସାହା ହେଲେ ସେଇଠି ସବୁ ବ୍ୟବସ୍ଥା କଲୁଣି। ହଉ ହଉ, ଯା ଯା, ବଡ଼ ଭଗବାନ ଧର, ଭଲ ରହ, ଯାହା କରୁଛୁ କର, ରହିଲି, ଯା ଯା ତୁ, ମୁଁ ଛାଡ଼ି ଦେଇକି ତତେ ଆସ। ଇଏ ଡୋଜ।